ଗୋଟେ ଡ୍ରାମା କରୁଛନ୍ତି। ଏଇ ଏକୁଟିଆ ମନ୍ତ୍ରୀ ହେଇଛନ୍ତି, ମୋ ବୋପା ଆଉ କେହି ହେଇନଥାନ୍ତେ। ତାଙ୍କରି ପଡ଼ନ୍ତ ଖାଲି ଖାଲି ଝୁଲୁଛି ଚାରିଆଡ଼େ। ଆଉ କୌଣସି ମନ୍ତ୍ରୀ କେଉଁ କେଉଁ କେନ୍ଦ୍ରକୁ ଯାଉଥିଲେ, କେହି କିଛି କରୁଥିଲେ, ଏଇ ଖାଲି ଫେରି କାନ କନା ବୁଲଉଛନ୍ତି ଚାରିଆଡ଼େ। ଆଉ ଯାହା ତ ଦେବ ଦେବ ସୁଭଦ୍ରା ଯୋଜନା, ଛଅ ମାସରେ ଦେବ ପରେ 5000, ସେତେରେ ପରେ ତୁମେ ଯାଉଛ ଓଲା ଚୁକି ଭଳିଆ ସେଣ୍ଟରକୁ ପ୍ରହସନ କରିବା ପାଇଁ, ଡ୍ରାମା କରିବା ପାଇଁ, ଏମିତି ଦକ୍ଷତା ଦେଖିବା ପାଇଁ। ମୋ ବୋପା ଆଉ ହେବନି କିଓ, ଏଇ ରହିଗଲେ ବୋଧେ ଚିରଦିନ ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ହେଇଥବୁ। ଆଏ ଦେଖିବ ରାତି ପାଇଲା ବେଳକୁ ନଥବ ତୁମେ କେଉଁଦିନ, ଏଇ ଦେଖ ମାର୍ଚ୍ଚ ଭିତରେ ରାତି ପାଇଲା ବେଳକୁ ତୁମେ ନଥବ। ଯେଉଁ ଭଳିଆ ଡଙ୍ଗା ଚଲଉଛ ରାଜ୍ୟ ଏଠେଇ, ଏଠି କିଛି ହେଲା ଭଳିଆ ଜଣାପଡ଼ୁଛି ଓଡ଼ିଶାରେ। ଏ ଚାରି ମାସ ହେଇଗଲା, ଏ ସରକାର ଝୁଲିଲା ଭଳିଆ ଜଣାପଡ଼ୁଛି, ହଲୁନିଆ ଦେଖି। ଆଉ ଇଏ ଯାଇକି ସେଣ୍ଟରରେ ପଣତ କାନି ଝୁଲେଇବେ, ଲଜ୍ଜା ଲାଗୁନି। ହଁ, ସେଇଟା ସଭା ଆଗରେ, ତେଣୁ ତାଳ ଗଛ ଆମେ ଚାରିଆଡ଼େ ପକେଇବା ଆରମ୍ଭ କରୁଛୁ। ସରକାର କରନ୍ତୁ ନ କରନ୍ତୁ, ଆମ ଲୋକ ତ ଫେରେ ବଞ୍ଚିବେ। ସବୁ ଗାଁ ଭାଇ ଭଉଣୀମାନଙ୍କୁ ଆମେ ଅନୁରୋଧ କରୁଛୁ, ଆ ପ୍ରତ୍ୟେକ ଗାଁରେ ତାଳ ଗଛ ପକା। ଗୋଟେ ଅଛି ଆଟ୍ରାକ୍ସନ୍ ଶକ୍ତି ତାଳ ଗଛର, ଯେତେବେଳେ ବିଜୁଳି ଚଡ଼ଚଡ଼ି ଆସିବ ସେ ଘୋଷାଡ଼ି ନେବ, ଯଦି ନାହିଁ ସେ ଏରିଆରେ ଚାରିଆଡ଼େ ଖେଦିକି ପଡ଼ିବ। ଏଇନା ଓଡ଼ିଶାରେ ତାଳ ଗଛ କମିଯିବା ହେତୁ ଚାରିଆଡ଼େ ରଜପାତ୍ର ପ୍ରାୟ 127 ଜଣ ମରିଲେଣି ଏଇ ସିଜିନ୍ରେ, 127 ଜଣ ମରିଲେଣି, 7 ଜଣ 5 ଜଣ ଗୋଟେ ଗୋଟେ ଜାଗାରେ ମରିଲେଣି। ତେଣୁ ହେ ସରକାର, ହେ ଜନସାଧାରଣ, ଖାଲି ସରକାର ଉପରେ ନିର୍ଭର କଲେ ହେବନି, ଚାରିଆଡ଼େ ଆମେ ତାଳ ଗଛ ବିହନ ପକାଇ ତାଳ ଗଛ ପୋତିବା। ଲୋକମାନେ ଏଇ ଚଡ଼ଚଡ଼ି ଘଡ଼ଘଡ଼ିରେ ମରୁଛନ୍ତି, ସେଥିରୁ ବଞ୍ଚିବା।